ଚିଲିକା ହ୍ରଦରେ ଥିବା ଆତ୍ମାର ନୌକା ଉପରେ। ଚିଲିକା ହ୍ରଦ ଓଡ଼ିଶାର ମାତ୍ର ଏକ ହ୍ରଦ ନୁହେଁ, ଏହା ଜଣେ ଜୀବନ୍ତ ମାୟା। ଦିନରେ ସେ ଶାନ୍ତ, ସୁନ୍ଦର ଓ ନିର୍ଦ୍ଦୋଷ ଲାଗେ, କିନ୍ତୁ ରାତିରେ ସେହି ହ୍ରଦ ମନେ ହୁଏ ଗୋଟିଏ ରହସ୍ୟର ସାଗର। ଏହି ହ୍ରଦର ଜଳ ତଳେ ଲୁଚିଛି ଅନେକ ଗଳ୍ପ, ଯାହା ମଧ୍ୟରୁ ସବୁଠୁ ଅଜଣା ହେଉଛି ଆତ୍ମା ନୌକାର କଥା। ଏହି କାହାଣୀ ଆଜିର ପ୍ରାୟ ଶତାବ୍ଦୀ ପୂର୍ବର। ଚିଲିକା ପାଖରେ ଥିଲା ଜଣେ ଯୁବକ ମାଝିଆ, ଯାହାର ନାଁ ଥିଲା ରଘୁ। ରଘୁ ଥିଲା ମା ଓ ଭଉଣୀଙ୍କର ଜୀବନର ଆଶା। ପ୍ରତିଦିନ ସକାଳେ ନୌକା ନେଇ ହ୍ରଦକୁ ଯାଉଥିଲା ଓ ସନ୍ଧ୍ୟାରେ ହସୁଥିବା ମୁହଁରେ ଫେରୁଥିଲା। ସବୁ ମାଛିଆ ତାକୁ ପସନ୍ଦ କରୁଥିଲେ। ସେ ସାହସୀ ଥିଲା, ଭୟ କ'ଣ ଜାଣୁନଥିଲା। କେହି ଜୋକ୍ କରି କହୁଥିଲା, ରଘୁ ତ ଚିଲିକା ସହ ମିଶିଯାଇଛି, ସେ ଓ ହ୍ରଦ ଏକ। ଗୋଟିଏ ଦିନ ମେଘ ଆକାଶକୁ ଆଚ୍ଛାଦିତ କଲା। ଝଡ଼ ଆସିବାର ଆଗମନ ସୂଚନା ମିଳିଲା। ସବୁ ମାଛିଆ ତାର ନୌକା ନେଇ ଫେରିଗଲେ, କିନ୍ତୁ ରଘୁ ନିର୍ଭୀକ ଭାବେ କହିଲା, ଆଜି ମୋ ମା ଅସୁସ୍ଥ, ମୁଁ ଖାଲି ହାତେ ଯିବି କିପରି? ମୋତେ ଯିବାକୁ ହେବ। ସେଇ ନୌକା ନେଇ ଝଡ଼ ମଝିରେ ଗଲା। ସେହି ରାତିରେ ବଜ୍ର କଲା, ପବନ ହୁଙ୍କାର ଦେଲା, ହ୍ରଦ ତାଣ୍ଡବ ନାଚିଲା। ପରବର୍ତ୍ତୀ ସକାଳେ ଲୋକ ଦେଖିଲେ ନୌକା ଭାଙ୍ଗିଛି, କୂଳରେ ଭାସୁଛି, କିନ୍ତୁ ରଘୁ ନିଖୋଜ। ତାର ମା ଦିନ ରାତି କାନ୍ଦୁଥିଲା, କହୁଥିଲା, ମୋ ପୁଅ ଚିଲିକା ଛାଡ଼ି ଯିବ ନାହିଁ, ସେ ଆସିବ, ନିଶ୍ଚୟ ଆସିବ। ସେହି ଦିନଠୁ ଚିଲିକାର ରାତି ବଦଳିଗଲା। ଯେତେବେଳେ ଚନ୍ଦ୍ର ଜଳ ଉପରେ ପଡ଼ିଥାଏ ଓ ହ୍ରଦ ଶାନ୍ତ ହୁଏ, ସେତେବେଳେ ମଝିରେ ଜଣେ ନୌକା ନେଇ ଯିବାର ଲୋକ ଦେଖନ୍ତି। ତାର କେହି ନାହାନ୍ତି, କିନ୍ତୁ ଗୋଟିଏ ଦୀପ ଥାଏ। ଲୋକ ଭାବନ୍ତି ଯେ ଖାଲି ନୌକାରେ ଏହି ଦୀପ ଜଳୁଛି କିପରି? ସେ ନୌକା ଶାନ୍ତ ଭାବେ ଚାଲିଥାଏ। ମନେ ହୁଏ କି ଅଦୃଶ୍ୟ ଶକ୍ତି ତାକୁ ଚଲାଉଛି। ସ୍ଥାନୀୟ ମାଛିଆମାନେ କୁହନ୍ତି, ସେ ହେଉଛି ରଘୁଙ୍କ ଆତ୍ମା। ସେ ଆଜି ମଧ୍ୟ ମାଛ ଧରୁଛନ୍ତି ତାଙ୍କ ମାଙ୍କ ପାଇଁ। କିନ୍ତୁ ସେହି ଆଲୋକକୁ କେହି ଦେଖି ଯେଉଁମାନେ ଉତ୍ସୁକତା ସହକାରେ ନୌକା ନେଇ ଗଲେ, ସେମାନେ ଆଉ କେବେ ଫେରିଲେ ନାହିଁ। କେହି କୁହନ୍ତି, ସେମାନେ ରଘୁଙ୍କ ଆତ୍ମା ସହ ଏକ ଅନନ୍ତ ଯାତ୍ରାରେ ଯୋଗ ଦେଲେ। ଜଳ ତଳରେ ନୀରବ ଚିଲିକା ହ୍ରଦର ଅନ୍ତରରେ। କେବେ କେବେ ରାତି 12ଟାରେ ଜଳ ଉପରେ ଆଲୋକ ଚମକେ ଓ ଦୂରରୁ ଶୁଣାଯାଏ ନୌକା ଗୋଡ଼ିବାର ଧ୍ୱନି। କିନ୍ତୁ ଯେତେ ନିକଟକୁ ଯିବେ, ସେତେ ହିଁ ଆଲୋକ ଅନ୍ତର୍ଧାନ ହୋଇଯାଏ। ସେ ଦୀପ ମଣିଷ ପାଇଁ ନୁହେଁ, ଆତ୍ମାର ପଥପ୍ରଦର୍ଶକ। ଆଜି ମଧ୍ୟ ଚିଲିକା ହ୍ରଦରେ ମାଛିଆମାନେ ରାତିରେ ସେହି ଦୀପ ଦେଖିଲେ ମୁଣ୍ଡ ନୁଆନ୍ତି ଓ କହନ୍ତି, ରଘୁ ଭାଇ ଶାନ୍ତିରେ ରୁହ। କିନ୍ତୁ ସେ ଶାନ୍ତି କେବେ ପାଇଲେ କି ନାହିଁ, ସେ କଥା କେହି ବି ଜାଣିନାହାନ୍ତି।